ठाकुर सर को देखा कर प्रश्न पचारे प्रश्न पचारे कथा ली मुझे जाऊँ जी मुख दो कौन कथा ले कौन दस साल का असली भाई कौन कहीं के लगे हो चलो कौन बूम रहा तो मारूं तूने कौन आप लोगों को मौत धर कहीं के लगे हो चलो हाँ कौन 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 कथा ले ये कौन तो आराम से कौन मेरा पर्सनल मेटर ठाकुर सर का मेरा पर्सनल मेटर हाँ इडी रे को पर्सनल इडी रे मु ऑफिस को किछि ये करी हां सर सुनो सुनो दी ऑफिस को सुनो तो आ सर अछती मु फोन करली पहले मु इडी ऑफिस सर त आपन डाकी दिले इडी ऑफिस ना ना ठाकुर सर इडी ऑफिस को आपन लागि छै मोर अलगा केस रे मु एठी अछि तमे जदी कथा आसो मो पाकु आस्थिली आज्ञा गोटे कथा हां गोटे कथा कोन आपन कोट आछन आज्ञा कोट आछन जगार भाई कहीं जगार भाई ठाकुर सर को देखा जगबंधु अच्छी भल जगबंधु सहित देखा कथी भाई कमी तार जेहतु मेडिकल केस प्रोब्लम कथा जगबंधु को आप देखा कले देखा करना तो आपन को एठी की ठाकुर सर डाकी थे बोले कोच तो जगबंधु कोन एठी अछन नहीं ठाकुर सर डाकी थे सही मटर कथा हले विपद कहले देह भलो अछि तार किछ असुविधा नहीं आ तुम परे आसो आपन अर्चना आपन अर्चना को भेटिबा के देले नहीं नहीं आपन अर्चना सहित कथे नहीं से सब किछ नहीं इडी आपन को कोन पचाला मते काई इडी पचारी मते कोन इडी नोटिस करथिला हां
ମୁଁ ଆପଣଙ୍କୁ ଡାକିଥିଲି କଣ ପାଇଁ ଡାକିଥିଲେ ଠାକୁର ସାର କଣ ପାଇଁ ଡାକିଥିଲେ ଜଗବନ୍ଧୁ ତ ଏଠି ଠାକୁର ସାରଙ୍କ ସହିତ ଆପଣଙ୍କ ସମ୍ପର୍କ କଣ ଅଛି ଠାକୁର ସାରଙ୍କ ସହିତ କଣ ସମ୍ପର୍କ ଅଛନ୍ତି ଯେ ଠାକୁର ସାର କଣ ଏଠି ଡାକିକି ଠାକୁର ସାର କଣ ଆପଣଙ୍କୁ ଏଠିକି ଡାକିକି ଜଗବନ୍ଧୁଙ୍କ ବିଷୟରେ କଥା ହଉଥିଲେ ମତେ ଡାକିଥିଲେ ମୁଁ କହିଲି ସାର କେତେ ବାଟ କଣ କେସ୍ ବିଷୟରେ କଣ ପାଇଁ ଡାକିଥିଲେ ଏଇ ଦେଖ ଏଇ ତ କହୁଛି ଏଇ ବିଷୟରେ ଆପଣଙ୍କୁ ଇଡିରେ ଆଣିକି ଆପଣଙ୍କୁ ନା ଇଡିରେ ନୁହଁ ଇଡିରେ ନୁହଁ ସେ କହିଲେ ଯଦି ମତେ ଦେଖା କରିବ ତୁମେ ଯଦି ପଳେଇବ ଘରକୁ ଆପଣଙ୍କ ଭାଇକୁ ପୋଲିସ ଆରେଷ୍ଟ କରିଛି କଣ କହିବାକୁ ଚାହିଁବେ ଆପଣଙ୍କ ଭାଇ ପୋଲିସ ଆରେଷ୍ଟ କରିଛି ପୋଲିସ ତାର ଇନଭେଷ୍ଟିଗେସନ କରିଛି ଆରେଷ୍ଟ କରିଛି ସେଥିରେ ମୁଁ ତ ଜାଣିନି ନା ମୁଁ ତ ଗାଁରେ ରହୁଛି ମୁଁ କଣ କହିବି ଯେତେବେଳେ ଶୁଣିଲେ ସେତେବେଳେ ଆପଣ ଶୁଣିଲେ ଯେ ଅର୍ଚ୍ଚନା ନାୟକ ବିଭିନ୍ନ ଲୋକଙ୍କୁ ବ୍ଲାକମେଲିଂ କରିକି ପୂର୍ବରୁ କଣ ଅର୍ଚ୍ଚନା ଆପଣଙ୍କୁ ପଚାରେନି କି ଆପଣଙ୍କର ଭାଇ ପଚାରେନି ନାଇଁ ସେମାନେ ଏଠି ରହୁଛନ୍ତି ଆମେ ଗାଁରେ ରହୁଛୁ ଆଜ୍ଞା ତ ଆପଣ ପୂର୍ବରୁ କିଛି ଜାଣିନଥିଲେ ଜଗବନ୍ଧୁ ଅର୍ଚ୍ଚନାଙ୍କର ଏଇ ଯୋଉ ବ୍ଲାକମେଲିଂ ହନି ଟ୍ରାପ୍ ଘଟଣାକୁ ଆପଣ ଜାଣିଥିଲେ କି ନାଇଁ ଆଜ୍ଞା ଆମେ ଜାଣିନୁ ଜଗବନ୍ଧୁ କେବେଠୁ ଆସି ଭୁବନେଶ୍ୱର ରହୁଛନ୍ତି ଆପଣଙ୍କର ଭାଇ ସେଇଟା ଆଜ୍ଞା ପୋଲିସ ଇନଭେଷ୍ଟିଗେସନ କରୁଛି କରୁଛି ସେ ତ ଯାହା ହବ କୋର୍ଟରେ ତା ଡିସାଇଡ୍ ହବ ଆଜ୍ଞା ମୁଁ କହିପାରିବିନି ମୁଁ କଣ ଜାଣିଛି କି ଦୁଇ ଶହ ନୋଟିସ କହିଦେବି ଆଜ୍ଞା ମୁଁ ତ କିଛି ଜାଣିନି ନା ଆଜ୍ଞା ଠିକ ଅଛି ସାତ ଆଠ ବର୍ଷ ହେଲା ଜଗବନ୍ଧୁ ସହିତ ଆପଣଙ୍କର କିଛି ସମ୍ପର୍କ ନଥିଲା ହଁ ସମ୍ପର୍କ ଭାଇ ଭିତରେ ଭାଇ ସମ୍ପର୍କ ଆପଣ କଣ ଜାଣିବା ଖରାପ ହେଇଥିଲା ମୁଁ ଆସିଥିଲି ଦେଖା କରିଛି ହସ୍ପିଟାଲ ଆପଣ ଜାଣିନଥିଲେ ଭାଇ କଣ କରୁଛି ଜଗବନ୍ଧୁ ଗାଁରୁ ଆସିଲା ବେଳେ କେମିତି ଆସିଥିଲେ କଣ ଧରିକି ଆସିଥିଲେ ରାଜଧାନୀରେ ଯୋଉ ଭଳିଆ ଆଲିସାନ ଘର ଯୋଉ ଭଳିଆ କାର ଯୋଉ ଭଳିଆ ଟଙ୍କା ତୁଷାରପାତ ହଉଥିଲା ଆପଣ କେମିତି ଜାଣିପାରୁନଥିଲେ ଜଗବନ୍ଧୁ କିଛି ଆରେଷ୍ଟ ପୂର୍ବରୁ ଜଗବନ୍ଧୁକୁ କେବେ ଦେଖା ହେଇଥିଲେ ଆଉ ଜଗବନ୍ଧୁ ଆପଣଙ୍କୁ କଣ କହୁଥିଲେ ଆରେଷ୍ଟ ପୂର୍ବରୁ ଆରେଷ୍ଟ ପୂର୍ବରୁ ମୁଁ ତା ସହିତ ତା ଯାହା ହସ୍ପିଟାଲ ଦେଖା ହେଇଥିଲା ଆସିଥିଲି ତାପରେ ମୁଁ ଆଉ କହିପାରିବିନି ତାପରେ ମିଡିଆ ମାଧ୍ୟମରେ ଆମେ ଜାଣିଲୁ ଜାଣିଲା ପରେ ଆସିକି ଆମେ ଆଡଭୋକେଟ ଠିକ କରିକି ଆଡଭୋକେଟ ଠିକ ଅଛି ଆଜ୍ଞା ଗୋଟିଏ ପ୍ରଶ୍ନ ଆଜି ଆପଣ ଇଡିକି ଆସିଥିଲେ ଇଡିକି ଆସିଲା ପରେ ଆପଣଙ୍କୁ କଣ ଭିତରେ କଣ କ୍ୱେଶ୍ଚନ କଲେ ଇଡି ଅଧିକାରୀ ମାନେ ସେମାନେ କିଛି ପଚାରି ନାହାନ୍ତି ମୁଁ ଆସିଥିଲି ଯେହେତୁ ଗାଁକୁ ଯିବି ଟ୍ରେନ୍ ଟାଇମ୍ ହେଇଗଲାଣି ମୁଁ ଆସିଥିଲି ଠାକୁର ସାର୍ଙ୍କୁ ଦେଖା କଲି ସାର୍ କହିଲେ ଯଦି ତୁମ ଟ୍ରେନ୍ ଟାଇମ୍ ହେଇଛି ତାହେଲେ ଏଇଠି ପଳେଇ ଆସ କାହିଁକି ନା ମୁଁ ତ ଏଠୁ ଯାଇତେ ଲେଟ୍ ହବ ପଳେଇ ଆସ କଥା ହେଇଯାଉ ତାହେଲେ ଆପଣଙ୍କ ଅର୍ଚ୍ଚନା ବିଷୟରେ କିଛି ପଚାରିବେ ଶେଷ କଥା ଆଜ୍ଞା ଆପଣ ଭାଇ ଦୋଷୀ ନା ନିର୍ଦ୍ଦୋଷୀ ସେଟା ଆଜ୍ଞା ମୁଁ କହିପାରିବିନି ସେଟା କୋର୍ଟ ତ ଡିସାଇଡ୍ କରିବ ମୁଁ ଆଜ୍ଞା କେମିତି ଆପଣ ଏତେ ଟଙ୍କାର ଆପଣ ଭାଇଙ୍କ ପାଇଁ ଏଠିକି ଆସିଛନ୍ତି ଯେତେବେଳେ 40 ଲକ୍ଷ ଟଙ୍କାର ଭାଇ ଗାଡି କିଣୁଥିଲା ଯେତେବେଳେ ତାର ଘର ଦ୍ୱାର ଥିଲା ତ ସେତେବେଳେ ସେ ବିଷୟରେ ଆପଣ ଜାଣିପାରୁନ ନାଇଁ ନାଇଁ ଆଜ୍ଞା ଆପଣଙ୍କର ଭାଇ ଏତେ ଟଙ୍କା ଆଣିଲା କୋଉଠୁ ଆପଣଙ୍କର କିଛି ପୌତ୍ରିକ ଜାଗା ଥିଲା ଆଜ୍ଞା ସମ୍ପତ୍ତିର ମାଲିକ ହେଲେ କେମିତି ଆପଣଙ୍କର ଭାଇ ଆଜ୍ଞା ସେଟା ଭାଇକି ପଚାରନ୍ତୁ।